ଥର ଯାହା ଆମେ ଏବେ ରିଭ୍ୟୁ କଲୁ, ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଆଉ ସେମାନେ କିଏ? ଯିଏ ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ। ଯେଉଁମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ ମିଳିବ। ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ, ସେମାନେ 2,55,265। ଯେଉଁଟା ଯାଇଥିଲା ସର୍ଭେ ପାଇଁ, ତାର ଯେଉଁ ସର୍ଭେର ରିପୋର୍ଟ ଆଧାରରେ ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ।